ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମେ 6ରୁ ସ୍କୁଲରେ ହେବ ଖରା ଛୁଟି, କିନ୍ତୁ ଏଥରକ କେତେ ଦିନ ସ୍କୁଲ ଛୁଟି ଦିଆଯିବ ଏବଂ ଏନେଇ ବର୍ତ୍ତମାନ କ'ଣ ଆସିଛି ନୂଆ ସୂଚନା, ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲରେ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି, କାହିଁକି ନା ଯାହା ବି କିଛି ନୂଆ ନୂଆ ଅପଡେଟ ଆସୁଛି ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। 2024-25 ଶିକ୍ଷାବର୍ଷ ପାଇଁ ଆସିଛି କ୍ୟାଲେଣ୍ଡର। ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଅସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ଚଳିତ ବର୍ଷ ମେ 6 ତାରିଖରୁ ସ୍କୁଲରେ ଖରା ଛୁଟି ଆରମ୍ଭ ହୋଇ 17 ଜୁନ ପର୍ଯ୍ୟନ୍ତ ଛୁଟି ରହିବ। ଅର୍ଥାତ୍ ଚଳିତ ବର୍ଷ ମୋଟ 42 ଦିନ ଖରା ଛୁଟି ଦିଆଯିବ। ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ କରିବା ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଥାଉ କି ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହୋଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଥିଲେ। ଏପ୍ରିଲ 2ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ପାଠପଢ଼ା ହେଉଛି। ସକାଳ 7ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ କ୍ଲାସ ହେବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଥିଲା। ତେବେ ଏହାପରେ ମେ 6ରୁ ସ୍କୁଲରେ ଖରା ଛୁଟି ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଛି। ହେଲେ ବି ଯଦି ଆଗକୁ ଭୀଷଣ ଗରମ ହେବ, ତେବେ ଆଗୁଆ ସ୍କୁଲ ଛୁଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଯାହା ବି କିଛି ନୂଆ ଅପଡେଟ ମିଳିଥିଲା ମୁଁ ଆପଣମାନଙ୍କୁ ଜଣେଇ ସାରିଲି। ଭିଡ଼ିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଅପଡେଟଟି ପହଞ୍ଚେଇ ଦିଅନ୍ତୁ।